ହଁ, ହ୍ୟାଲୋ। ହଁ, ପଇସା ଟା ଦେଇଦେବି, ବ୍ୟସ୍ତ ହଉନି। ଘର ଭଡା ଟା ଆଦାୟ ହେଇଯିବ, ମାସେ 2 ମାସ ଦେଇଦେବି। ଭାଇ, ଭାଇ, ଟ୍ୟୁସନ ପଇସା ଟା ଦେଲୁ। ରହିଥା, ରହ। ଭାଇ, ମୁଁ ଜାଣିନି, ତୁ ଦେଲୁ ଟ୍ୟୁସନ ପଇସା। ଭାଇ, ଟିକେ ରଖିଲେ କଣ ଜାଣିପାରୁନ ମୁଁ ଫୋନରେ କଥା ହଉଛି? ଭାଇ, ଏ ମାସ ଟ୍ୟୁସନ ପଇସା ଡେରି ହେଇଗଲାଣି। ତୁ ଟ୍ୟୁସନ ପଇସା ଦେଲୁ, ମୁଁ ନେଇକି ଯିବି। ଟ୍ୟୁସନ ପଇସା ନବୁ ଯେ ଆଜି ନେଇ ନା କାଲି ନେଇକି ଦେଇଦେବି। ନାଇଁ ନାଇଁ, ମୁଁ ଆଜି ଜାଣିନି, ଆଜି ମତେ ଦେ। ଆରେ, ଗୋଟେ ଦିନ ରହିଗଲେ କଣ ସୃଷ୍ଟି ପଳେଇ ହେଇଯାଉଛି? କାଲି, ଆଜି ଦେଇଥାନ୍ତି ନେଇ କାଲି ଦବୁ। ନାଇଁ, ମୁଁ ଆଜି ନେଇକି ଯିବି। ମୁଁ ଭାଇ ଜାଣିନି, ତୁ ମତେ ଆଜି ପଇସା ଦେ। ତୁ ଯାହାକୁ ପଇସା ଦେବି, ସେ ତତେ ନଦେଲା କଣ? ତୁ ଗୋଟେ ଦିନ ଡେରି ହେଲା କଣ ତୁ ହାତ ଉଠେଇ ଦଉଛୁ ଟି? ମୋ ସାରଙ୍କର ତ 3 ମାସର ପଇସା ବାକି ଅଛି। ସିଏ ମତେ ସବୁବେଳେ କହୁଛନ୍ତି, ମୁଁ କଣ କରିବି? ସାର୍ କହୁଛନ୍ତି ତ 3 ମାସର ଦରମା କଥା। ମୁଁ ସାରଙ୍କ ସାଙ୍ଗରେ କଥା ହେଇଯିବି, କାଲି ନେଇ ତାଙ୍କୁ ପଇସା ଟା ଦେଇଦେବି। ତୁ କଣ ସାରଙ୍କୁ ପଇସା ଦେ, ତୁ ମତେ ଦେ, ମୁଁ ନେଇ ସାରଙ୍କୁ ପଇସା ଦେଇଦେବି। ଆଜ୍ଞା ସାର୍, ପ୍ରଣାମ। ତୁ ହାର ଆଇଲାଣି, ତୁ ସାରଙ୍କ ସାଙ୍ଗରେ କଥା ହେଇଯା, ମୁଁ ଯାଉଛି। ରେ, କୁହନ୍ତୁ କଣ ହେଲା? ଆଜ୍ଞା, ଆପଣ ତ ମତେ ବହୁତ ସମ୍ମାନ ଦେଇ ସାରିଲେଣି। ଆଉ ନିଅନ୍ତୁ ଏଇ ମାସର ଘର ଭଡା ପଇସାଟା, ଆଉ ବାକି ପଇସା ମୁଁ ପଛରେ ଦେଇଦେବି ଆଉ। ହଉ ହଉ, ଆପଣ ମତେ ଏମିତି କହି ଲଜ୍ଜିତ କରନ୍ତୁନି। ଏ କାମ ଭିତରେ ଆପଣଙ୍କ 3 ମାସର ଟ୍ୟୁସନ ଦରମାଟା ବି ମୁଁ ଭୁଲି ଯାଇଛି। ମୋର ବି ଅଇଖିନା ମନେ ପଡିଗଲା ଆପଣଙ୍କୁ ଦେଖି। ମୁଁ ସାନ ଟଙ୍କା ବେଳକୁ କହୁଥିଲି, ଆପଣଙ୍କ 3 ମାସର ଦରମାଟା କାଲି ଦେଇ ଦେଇ ଦେଇଥାନ୍ତି। ହଉ, ଆପଣ ଛାଡନ୍ତୁ, ଯାହା ହେଲା ହେଲା, ଏକଥା ସବୁ ଭୁଲି ଯାଆନ୍ତୁ। ଆଜ୍ଞା, ମୁଁ ଆପଣଙ୍କ କଥା କିଛି ଧରିନି। ମୁଁ ଏତିକି ଜାଣିଛି, ମୋ ପିଲାମାନଙ୍କ ଭିତରେ ଶିକ୍ଷା ସଂସ୍କାର ଅଛି। ଆଜ୍ଞା, ମୁଁ ଆଜି ମୋ ଗୁରୁ ଦକ୍ଷିଣା ପାଇଗଲି। ଧନ୍ୟବାଦ, ଆସୁଛି।